ଜୀବନ ଯୌବନ ସବୁ ପର ତମ ଦାନ ମାଣ୍ଡୁ ମାନେ ଛାଡ଼ି ଦେଇ କଲେ ଆଜି ମାନ ଏ ଭଗବାନ ମୋ ଦୁଃଖ ମୁଁ ଆଉ କାହାକୁ କହିବି ମୋ ଐଶ୍ୱର୍ଯ୍ୟା ରାୟ ପରି ଆଖିକୁ ଆଉ ଏତେ କଷ୍ଟ ଦିଅନି ପ୍ରଭୁ କାନ୍ଦି କାନ୍ଦି ସକାଳୁ ମୋ ନାକରୁ ଦି ଉଷୁଣା ସିଙ୍ଗାଣି ବୋହିଗଲାଣି ହେଲେ ପୋଛିବାକୁ ଗୋଟେ ମାଣ୍ଡୁ ନାହିଁ ଏ ଭଗବାନ ତମର ଏଟା ଛାତି ନା ଏଭରଗ୍ରୀନ ଚାପତି ଜୟ ମହାକାଳ ତମ ସମସ୍ୟାର ସମାଧାନ ମୋ ପାଖରେ ଅଛି ଝୁମ୍ପୁରୀ ଯଦି ତୁମେ ବୟଫ୍ରେଣ୍ଡ ଖୋଜୁଛ ତାହେଲେ ପାଖ ଝାଡ଼ା ପଡ଼ିଆ ପଛରେ ଥିବା ଜଙ୍ଗଲକୁ ଚାଲି ଆସିବ ଜୟ ମହାକାଳ ଛି ଏ ବଣକୁ ଆଇଲେ ଖାଲି ଏଇ ଆଲୋ ଖାଲି ଘୁଆ ସୁଙ୍ଗି ସୁଙ୍ଗି ଯିବୁ ଲକ୍ଷେ ଶିବ ପୂଜା କରି ପାଇଥିଲି ପୁଅ ସେଇ ପୁଅଙ୍କୁ ଖୋଜି ଖୋଜି ମୋ ଜୋତାରେ ମୁଁ ମାଡ଼ିଲି ଘୁଆ ଛି ଆଲୋ ପାହାଡରେ ଚାଲି ଚାଲି ଲାଗିଲାଣି ବାଧା ଢେମଣି ତୁ ଶୀଘ୍ର ଚାଲେ ନହେଲେ ଥୋଇବି ତ ପଛରେ ଦେଇ ବିଧା ଓମ୍ ହ୍ରୀಂ କ୍ଲିଂ ଚଣ୍ଡ ଭୈରବାୟ ନମଃ ଓମ୍ ହ୍ରୀಂ କ୍ଲିଂ ମା ମଶାଣି ଚଣ୍ଡୀ ନମଃ ଏବେ ଦେଖିବ ତମ ପାଇଁ ଗୋଟେ ସୁପର ବୟଫ୍ରେଣ୍ଡ ମିଳିବ ତମକୁ ଏବେ ଯା ନିଜ ନିଜ ଲିପଷ୍ଟିକ୍ ଆଉ ପାର୍ଲର ଖର୍ଚ୍ଚ ଉଠେଇବ ଯା ମୋ ବାରିଆଡେ କେବେ ଶୁଖିବ କି ଛିଟ ପକା ତମର ସେ ନାଲି ଶାଢୀ ନାଲି ଶାଢୀ ନାଲି ଶାଢୀ ଜଗଣି ଖିଆ ଏବେ ନାଲି ଶାଢୀ ପିନ୍ଧିବି କଣ ଆଉ 5 ବର୍ଷ ପରେ ଧଳା ଶାଢୀ ପିନ୍ଧିବା ପାଇଁ ନା କଣ ଏ ରଙ୍ଗ ସୁଇଚ ଟା ବାଜିଗଲା ବୋଧେ ଆଉ ବୁଢାଟିଏ ପାଇଗଲି ଖୋଜୁଥିଲି ପୁଅ ସାଙ୍ଗମାନେ ମୁଁ କଣ କରିବି ଟିକେ କମେଣ୍ଟ ରେ କୁହ।